ଓମ୍ ସାଇରାମ। ଶିରିଡ଼ି ସାଇବାବାଙ୍କ ବ୍ରତ କଥା। ଶିରିଡ଼ି ସାଇବାବା ଲୋକଙ୍କର ମନସ୍କାମନା ପୂରଣ କରନ୍ତି। ଶିରିଡ଼ିରେ ବାବାଙ୍କର ମୁଖ୍ୟ ମନ୍ଦିର ରହିଛି। ବାବାଙ୍କର ଦର୍ଶନରେ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବର୍ତ୍ତମାନ ବାବାଙ୍କର ବ୍ରତ କଥା ଶୁଣନ୍ତୁ। ଗୋଟିଏ ଗାଁରେ ଜଣେ ଗରିବ ଦମ୍ପତି ରହୁଥିଲେ। ସେମାନେ ମଜୁରୀ କରି ନିଜର ଜୀବନ ନିର୍ବାହ କରୁଥିଲେ। ଦିନରେ ମଜୁରୀ କରି ଯାହା ମିଳେ, ସେଥିରେ ସ୍ୱାମୀ ସ୍ତ୍ରୀ ଦୁହେଁ ଗୋଟେ ଥର ଖାଇଥାନ୍ତି। କେବେ କେବେ ତାଙ୍କ ପାଖରେ ଖାଇବା ପାଇଁ ମଧ୍ୟ ରହୁନଥିଲା, ତେଣୁ ସେ ଭୋକରେ ଶୋଇଯାଉଥିଲେ। ଦୁଇ ଜଣ ବହୁତ ଦୁଃଖୀ ଥିଲେ। ସବୁବେଳେ ସ୍ତ୍ରୀ ଲୋକଟି ଠାକୁର ପୂଜା କରି ଭଗବାନଙ୍କୁ ନିଜର ଦୁଃଖ ଜଣାଉଥିଲା। ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଦିନେ କାମ କରି କିଛି ପଇସା ମିଳିବାରୁ ସେମାନେ କିଛି ଭଲ ଖାଦ୍ୟ ରୋଷେଇ କରି ଖାଇବା ପାଇଁ ଇଚ୍ଛା ପ୍ରକାଶ କଲେ। ସେଦିନ ସେମାନେ ଅନେକ ସୁସ୍ୱାଦୁ ଖାଦ୍ୟ ରାନ୍ଧିଲେ। ସ୍ତ୍ରୀଟି ରୋଷେଇ ସାରି ଭଗବାନଙ୍କୁ ଭୋଗ ଲଗାଇଲା। ସେମାନେ ନିଜେ ଖାଇବା ପାଇଁ ଯାଉଛନ୍ତି, ସେହି ସମୟରେ ଜଣେ ସାଧୁ ଦୁଆରେ ଆସି ପହଞ୍ଚି କିଛି ଖାଇବାକୁ ମାଗିଲେ। ଏହା ଶୁଣି ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁଲେ। ସ୍ତ୍ରୀ କହିଲା, ସାଧୁ ମହାରାଜଙ୍କୁ ଘରକୁ ଡାକି ତାଙ୍କୁ ଭୋଜନ ଦେବା, କାରଣ ସାଧୁ ଘର ଦୁଆରୁ ଭୋକିଲା ଫେରିଲେ ଆମର ଅମଙ୍ଗଳ ହେବ। ସ୍ୱାମୀ ଓ ସ୍ତ୍ରୀ ବାହାରକୁ ଆସି ସାଧୁଙ୍କୁ ସମ୍ମାନର ସହ ଘରକୁ ଡାକି ଆସନରେ ବସାଇ ଭୋଜନ କରାଇଲେ। ସ୍ତ୍ରୀ ଯାହା ରାନ୍ଧିଥିଲେ ସବୁ ଖାଦ୍ୟ ସାଧୁ ଖାଇଦେଲେ। ସାଧୁ ସବୁ ଖାଇ ସାରିବା ପରେ ଆହୁରି ଖାଦ୍ୟ ଖାଇବାକୁ ମାଗିଲେ। ସେତେବେଳେ ଆଉ କୌଣସି ଖାଦ୍ୟ ଘରେ ନଥିଲା। ତେଣୁ ସ୍ତ୍ରୀ ଅନ୍ୟ ଉପାୟ ନ ପାଇ ସାଧୁଙ୍କୁ ବିନମ୍ର ସହକାରେ କହିଲା, ସାଧୁ ମହାରାଜ, ଘରେ ଯାହା ସବୁ ଖାଦ୍ୟ ଥିଲା ମୁଁ ଆପଣଙ୍କୁ ଦେଇ ଦେଇଛି, କିନ୍ତୁ ଘରେ ଆଉ କୌଣସି ଖାଦ୍ୟ ନାହିଁ, ଯାହାଫଳରେ ମୁଁ ଆପଣଙ୍କୁ କିଛି ଦେଇପାରିବି। ମୋତେ କ୍ଷମା କର। ସାଧୁ ଏହା ଶୁଣି କହିଲେ, ଝିଅ, ତୁ ଭଲ କରି ଦେଖ, ତୋ ରନ୍ଧା ପାତ୍ରରେ ଆହୁରି ଭୋଜନ ଅଛି। ତୁ ଯାଇ ଆଉଥରେ ରନ୍ଧା ପାତ୍ର ଦେଖ। ସ୍ତ୍ରୀ ଯାଇ ଦେଖିଲା, ଯେଉଁଥିରେ ରୋଷେଇ କରିଥିଲା ସେହି ପାତ୍ର ସବୁ ଖାଦ୍ୟରେ ଭରପୁର। ଏହା ଦେଖି ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସାଧୁଙ୍କ ପାଦ ତଳେ ପଡ଼ି କାନ୍ଦି କାନ୍ଦି କହିଲା, ସାଧୁ ମହାରାଜ, ମୋତେ କ୍ଷମା କର। ରନ୍ଧା ପାତ୍ରରେ ଖାଦ୍ୟ ଅଛି, କିନ୍ତୁ ମୁଁ ଆପଣଙ୍କୁ ମନା କଲି। ସାଧୁ ସ୍ମିତହାସ୍ୟ କରି ଯେତେବେଳେ ଯିବାକୁ ବାହାରିଲେ, ସ୍ତ୍ରୀ ଲୋକଟି ଦକ୍ଷିଣା ସ୍ୱରୂପ କାନିରେ ବାନ୍ଧିଥିବା ପଇସା ସାଧୁଙ୍କୁ ଦକ୍ଷିଣା ରୂପେ ଦେଲା। ସାଧୁ ସ୍ତ୍ରୀ ଲୋକଟିକୁ କହିଲେ, ତୁମର କେବେ ବି ଧନର ଅଭାବ ରହିବ ନାହିଁ। ସ୍ତ୍ରୀ ଲୋକଟି କହିଲା, ସାଧୁ ମହାରାଜ, ଆପଣ ମୋତେ ଝିଅ ବୋଲି ସମ୍ବୋଧନ କରିଲେ, ତେଣୁ ଆପଣ ପୁଣି ମୋ ଘରକୁ ଆସିବେ। ସ୍ୱାମୀ ସାଧୁଙ୍କୁ ପଚାରିଲେ, ଆପଣଙ୍କର ପରିଚୟ ଓ ଆପଣ କେଉଁଠାରେ ଆଶ୍ରୟ ନେଉଛନ୍ତି? ସାଧୁ କହିଲେ, ମୋର ଆଶ୍ରୟସ୍ଥଳ ଶିରିଡ଼ି ଓ ଏବଂ ମୋ ଭକ୍ତ ମୋତେ ସାଇବାବା ନାଁରେ ଜାଣନ୍ତି। ଏହା କହି ସାଧୁ ଚାଲିଗଲେ। ସାଧୁ ଗଲା ପରେ ସ୍ତ୍ରୀ ଘର ଭିତରକୁ ଯାଇ ଦେଖିଲା, ଘରେ ଧନରତ୍ନ ଭରି ରହିଛି। ଏହା ଦେଖି ସ୍ୱାମୀ ସ୍ତ୍ରୀ ଦୁହେଁ ଖୁସି ହୋଇଗଲେ ଓ ସାଇବାବାଙ୍କର ଭକ୍ତ ହୋଇଗଲେ। କିଛି ଦିନ ଏପରି ବିତିଲା। ସେମାନଙ୍କର କୌଣସି ସନ୍ତାନ ନଥିବାରୁ ସେମାନେ ଦୁଃଖରେ ଥିଲେ। କିଛି ବର୍ଷ ପରେ ସାଇବାବା ପୁଣି ଥରେ ସ୍ତ୍ରୀ ଲୋକଟିର ଘରକୁ ଆସିଲେ। ସ୍ତ୍ରୀ ଲୋକଟି ବାବାଙ୍କର ଖୁବ୍ ଆଦର ସତ୍କାର କଲା ଏବଂ ବାବା ଯିବା ସମୟରେ ସ୍ତ୍ରୀ ଲୋକଟି ନିଜର ମନର କଥା ବାବାଙ୍କୁ କହିଲା। ବାବା କିଛି ସମୟ ନୀରବ ରହିବା ପରେ କହିଲେ, ଠିକ୍ ଅଛି ଝିଅ, ତୋର ନିଶ୍ଚୟ ଗୋଟିଏ ପୁତ୍ର ସନ୍ତାନ ହେବ। ଏହି ଆଶୀର୍ବାଦ ଦେଇ ବାବା ଫେରିଗଲେ। ଏହାପରେ ଦିନେ ସ୍ତ୍ରୀ ଲୋକଟି ରାତିରେ ସ୍ୱପ୍ନରେ ଦେଖିଲା, ବ୍ରହ୍ମା ବିଷ୍ଣୁଙ୍କୁ କହୁଛନ୍ତି, ଏ ସ୍ତ୍ରୀ ଲୋକଟିର ଭାଗ୍ୟରେ ସନ୍ତାନ ପ୍ରାପ୍ତି ନାହିଁ, କିପରି ସାଇ ବାବା ତାଙ୍କୁ ପୁତ୍ରବତୀର ଆଶୀର୍ବାଦ ଦେଲେ? ବିଷ୍ଣୁ ଏହା ଶୁଣି କହିଲେ, ସାଇବାବା କହିଥିବା କଥା ସତ କରିବାକୁ ହେବ। ସ୍ତ୍ରୀ ଲୋକଟିର ଭାଗ୍ୟକୁ ବଦଳାଇ ତାକୁ ପୁତ୍ରବତୀ କରିବାକୁ ହେବ। ଏହାପରେ ସ୍ତ୍ରୀ ଲୋକଟିର ନିଦ ଭାଙ୍ଗିଗଲା। ସେ ସବୁ କଥା ତା ସ୍ୱାମୀଙ୍କୁ କହିଲା। କିଛି ଦିନ ପରେ ସ୍ତ୍ରୀଟି ଗର୍ଭବତୀ ହେଲା ଓ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲା ଏବଂ ସ୍ୱାମୀ ଓ ସ୍ତ୍ରୀ ପୁଅକୁ ନେଇ ଶିରିଡ଼ି ବାବାଙ୍କ ପାଖକୁ ଯାଇ ତାଙ୍କର ସେବା କାମରେ ଯୋଗ ଦେଲେ ଏବଂ ସାଇ ବାବାଙ୍କର ମହିମା ଲୋକଙ୍କ ପାଖରେ ପହଞ୍ଚାଇଲେ। ଓମ୍ ସାଇରାମ।